ଷ୍ଟଡ଼ିଏସ୍ ସ୍ପିଚରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ ଆମେ ଦେଖିବା ସାଧାରଣତନ୍ତ୍ର ଦିବସ ଉପରେ ସୁନ୍ଦର ଓଡ଼ିଆ ଭାଷଣ ଆଜିର ଏହି ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶ ମଧ୍ୟରେ ଉପସ୍ଥିତ ସମ୍ମାନନୀୟ ସଭାପତି ମହୋଦୟ ପୂଜ୍ୟସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ମଞ୍ଚାସୀନ ଗୁରୁଜନ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ପ୍ରଥମେ ଶୁଭ ସକାଳ ଆଜିର ଏଇ ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ହେଉଛି ଛବିଶ ଜାନୁଆରୀ ଦୁଇ ହଜାର ଚବିଶ ମସିହା ଆଜି ଆମେ ଆମ ଦେଶର ପଞ୍ଚସ୍ତରୀତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଏଠାରେ ଉପସ୍ଥିତ ହୋଇଛୁ ଦୀର୍ଘ ଦୁଇଶହ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମ ଦେଶ ବିଦେଶୀମାନଙ୍କର ଶାସନାଧୀନ ଥିଲା ଆମ ଦେଶର ମହାନ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ବଳିଦାନ ବଳରେ ଆମ ଦେଶ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ପନ୍ଦର ତାରିଖ ଦିନ ସ୍ୱାଧୀନତା ଲାଭ କଲା ଦେଶ ସିନା ସ୍ୱାଧୀନ ହୋଇଗଲା କିନ୍ତୁ ବିଦେଶୀ ଆଇନ କାର୍ଯ୍ୟକାରୀ ହେଉଥିଲା କାରଣ ଆମ ଦେଶର କୌଣସି ଆଇନ କାନୁନ ପ୍ରସ୍ତୁତ ହୋଇନଥିଲା ସମସ୍ତେ ଭାବିଲେ ଯେହେତୁ ଆମ ଦେଶ ସ୍ୱାଧୀନ ହୋଇସାରିଛି ଆମ ଦେଶ ତାର ନିଜ ସମ୍ବିଧାନ ଅନୁସାରେ ଶାସନ ହେବା ଉଚିତ ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ବିଧାନ ଲେଖିବା ଆରମ୍ଭ କରିଦେଇଥିଲେ ଯାହାକୁ ପ୍ରସ୍ତୁତ କରିବା ପାଇଁ ଦୀର୍ଘ ଦୁଇ ବର୍ଷ ଏଗାର ମାସ ଅଠର ଦିନ ସମୟ ଲାଗିଥିଲା ଶେଷରେ ଉଣେଇଶହ ଅଣଚାଶ ମସିହା ନଭେମ୍ବର ଛବିଶ ତାରିଖରେ ଆମ ସମ୍ବିଧାନ ଲେଖା ସରିଥିଲା କିନ୍ତୁ ଉଣେଇଶହ ପଚାଶ ମସିହା ଜାନୁଆରୀ ଛବିଶ ତାରିଖ ଦିନ ଆମ ସମ୍ବିଧାନ ସ୍ୱୀକୃତି ଲାଭ ପାଇଲା ସେହିଦିନ ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଥିଲୁ ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଆମେ ଜାନୁଆରୀ ଛବିଶ ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛେ ଶେଷରେ ମୁଁ ଏତିକି କହିବି ଯେଉଁଦିନ ଆମେ ସମସ୍ତେ ଭାରତୀୟ ମିଳିମିଶି ଏକ ମନରେ ଆମ ଦେଶର ଉନ୍ନତି ଏବଂ ଆମ ସମ୍ବିଧାନର ସୁରକ୍ଷା କରିବାକୁ ଆଗେଇ ଆସିବା ସେଇଦିନ ଏହି ଦିବସ ପାଳନର ମୂଲ୍ୟାୟନ ହୋଇପାରିବ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଜୟ ହିନ୍ଦ ଜୟ ଭାରତ